ଗାଁ ମୁହାଁ ହେଉଛି ସମୁଦ୍ର। ପ୍ରତି ମୁହୂର୍ତ୍ତରେ ଲହଡ଼ି ମୁଣ୍ଡ ପିଟୁଛି ଆଉ କହୁଛି ସବୁକିଛି ନେଇଯିବ ଆମ ଭିତରକୁ। ବାଲେଶ୍ୱର ଜିଲ୍ଲାର ଚାଉଳତୀ ଓ ଯମୁନାଶୂଳରେ ସମୁଦ୍ର ଅତି ଭୟଙ୍କର। ପଥରବନ୍ଧ ନଥିବାରୁ ସମୁଦ୍ର କୂଳ ଲଙ୍ଘି ଝାଉଁ ଜଙ୍ଗଲ ସହ ବାଲିବନ୍ଧକୁ କରୁଛି ନଷ୍ଟ। ପ୍ରଶାସନଠାରୁ ନେଇ ସାଂସଦ ଓ ବିଧାୟକଙ୍କୁ ଜଣାଇଲେ ମଧ୍ୟ ମିଳୁନି ସୁଫଳ। ଛଅ ପଞ୍ଚାୟତର 40,000ରୁ ଅଧିକ ଲୋକଙ୍କ ଦିନ କଟୁଛି ଭୟ ଓ ଆତଙ୍କରେ। ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ଦାବି। ଗୋଟିଏ ପଟେ ଦିଗନ୍ତବ୍ୟାପୀ ସମୁଦ୍ର, ଅନ୍ୟପଟେ ସଂଘର୍ଷମୟ ମଣିଷଙ୍କ ଆତଙ୍କିତ ଜୀବନ। ଧୀରେ ଧୀରେ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ପ୍ରତି ମୁହୂର୍ତ୍ତରେ ଲହଡ଼ି ମୁଣ୍ଡ ପିଟୁଛି ଆଉ କହୁଛି ସବୁକିଛି ନେଇଯିବି ଆମ ଭିତରକୁ। ଘର, ବାଡ଼ି, ଚାଷ, ମଣିଷ ସବୁକିଛି ନେଇଯିବି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ଚାଉଳତୀ ଓ ଯମୁନାଶୂଳ, ଯେଉଁଠି ସମୁଦ୍ର ଅତି ଭୟଙ୍କର ହୋଇଉଠିଛି। ସେପରି ଜିଲ୍ଲାର ଗୋପାଳପୁର, ଚାନ୍ଦିପୁର, କସାଫଳ, ବାଲିଆପଳା ଆଦି ସ୍ଥାନରେ ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଲୋକଙ୍କ କହିବା କଥା, ଏବେ ଯେଉଁଠି ସମୁଦ୍ର ଅଛି ସେଠାରେ ଆଗରୁ ଝାଉଁ ଜଙ୍ଗଲ ଥିଲା। ସବଜେକ୍ଟ ପଥରବନ୍ଧ ନଥିବାରୁ ସମୁଦ୍ର କୂଳ ଲଙ୍ଘି ଝାଉଁ ଜଙ୍ଗଲକୁ ନେବା ସହ ବାଲିବନ୍ଧକୁ ନଷ୍ଟ କରିଦେଇଛି। ସମୁଦ୍ରର କରାଳ ରୂପକୁ ଦେଖି ଉପକୂଳବର୍ତ୍ତୀ 6 ପଞ୍ଚାୟତର 40,000ରୁ ଅଧିକ ଲୋକଙ୍କ ଦିନ ଏବେ ଭୟ ଏବଂ ଆତଙ୍କରେ କଟୁଛି। ପ୍ରଶାସନଠାରୁ ନେଇ ସାଂସଦ ଓ ବିଧାୟକଙ୍କୁ ବାରମ୍ବାର ଏ ନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆମ ଚାଉଳତୀ ଗ୍ରାମ, ଏଇ ଚାଉଳତୀ ଗ୍ରାମ ମୁହଁର ଗୋଟେ ନଈ ହୋଇଯାଇଛି। ସେ ନଈ ହେବାର ସକାଶେ ସମୁଦ୍ରର ଆଲିଆ ବାଲି ଖାଇକି ଆସୁଛି। ଆମେମାନେ ରହିବା ପାଇଁ ଭାରି କଷ୍ଟକର ହେଉଛି ଆଉ ଏକ୍ସଚେଞ୍ଜ ମାଟ ଖାଇଲା ମାନେ ଆମ ଘର ପାଖକୁ ଚାଲି ଆସିବ ଆଉ ଆମେ ସେମିତି କେମିତି ରହିବା। ସରକାରଙ୍କ ଟିକେ ସାହସ ସମ୍ମତି ହେଲେ ଆମେ ଟିକେ ଭଲରେ ରୁହନ୍ତୁ। ଆମର ତ ଚିନ୍ତା ରହୁଛି କେରକମ ରହିବା, କେରକମ ବଞ୍ଚିବା। ଧର ସରକାରୀ ସାହାଯ୍ୟ ତ କିଛି ପାଇପାରୁନାହାନ୍ତି, ଆମେ ସେ ତ କରୁନାହାନ୍ତି ଆଉ ପଥର ପେଚିଙ୍ଗ କରୁନାହାନ୍ତି ଆଉ ଆମେ ଆଉ ରହିବା ନା ଏଠି କିଛି ସମସ୍ୟା କରୁନାହାନ୍ତି ସରପଞ୍ଚ ବା ଆମର MLA ବା ଇଏ BDO ଏମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମର ସେରକମ ଅଛି ଆଉ ଏଠି ଏଇ 2006ରୁ ଯେ ବନ୍ୟାଟା ହେଲେ କଟକ ବନ୍ୟା ହେଲା, ଏଠି ବନ ପଡ଼ି ସେ ଲଇ ହେଲା, ଲଇ ହେବା କରୁ ସେ ଆଡ଼ିଆ ଖାଇ ଆସୁଛି ସେ ଆଡ଼ିଆ। ସରକାରକୁ ଜାଣିଲେ ସେ ପଥର ବନ୍ଧ ହେବ ସେ ଥିଲା, ସେ ହେଉନାହିଁ। ଆମର ତ ଜାଣିପାରିଲେ ସରପଞ୍ଚକୁ ଜଣାଇବା, MLAକୁ ଜଣା ଅଛି, କିଛି ବ୍ୟବସ୍ଥା ନାହିଁ। ଓଡ଼ିଶାରେ 487 କିଲୋମିଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏହି ସୀମା ପ୍ରାୟ 81 କିଲୋମିଟର। ବାଲିବନ୍ଧକୁ ସୁରକ୍ଷିତ ରଖିବା ପାଇଁ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇଥିବା ବେଳେ ବିଭିନ୍ନ ସମୟରେ ଆସୁଥିବା ସାମୁଦ୍ରିକ ଝଡ଼ ଯୋଗୁଁ ବର୍ଷକୁ ପ୍ରାୟ 50 ଫୁଟରୁ ଅଧିକ ବାଲିବନ୍ଧ ଧୋଇ ହୋଇଯାଉଛି। ସେପଟେ ତଟ ସୁରକ୍ଷା ପାଇଁ 11 କୋଟି ଟଙ୍କା ବ୍ୟୟ ଅଟକଳରେ ଜଳସମ୍ପଦ ବିଭାଗ ପକ୍ଷରୁ 2016 ପ୍ରକଳ୍ପ ପ୍ରସ୍ତୁତ ହୋଇଛି, ହେଲେ ଅର୍ଥ ମଞ୍ଜୁର ହୋଇନପାରିବାରୁ ଏହା ଶୀତଳ ଭଣ୍ଡାରେ ପଡ଼ିରହିଛି। ତେବେ ଏହାର ଫଣ୍ଡିଂ ପାଇଁ ଯୋଜନା ପଠାସରିଛି ଏବଂ ଖୁବ୍ ଶୀଘ୍ର ଆପ୍ରୁଭ୍ ହୋଇ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜଳସେଚନ କାର୍ଯ୍ୟନିର୍ବାହୀ ଅଧିକାରୀ। ସେଇଟା ଯମୁନାଶୂଳ ଗୋଟେ ଜାଗା, ଆଉ ଗୋଟେ ହେଉଛି ଚାଉଳତୀ, ଆଉ ଗୋଟେ ଜାଗା, ଦୁଇଟା ଯାକର ସି କୋଷ୍ଟର ପ୍ରୋଟେକ୍ସନ୍ ପାଇଁ ସି ୱାଲ୍ର ପ୍ରୋଭିଜନ୍ ରଖାଯାଇଥିଲା ଆକର୍ଡିଙ୍ଗ, ତାପରେ THC ଆପ୍ରୁଭ୍ ହୋଇଯାଇଛି। କିନ୍ତୁ ଯମୁନାଶୂଳର ଏତେଟା ଅସୁବିଧା କିଛି ନାହିଁ, କିନ୍ତୁ ଚାଉଳତୀ ଗାଁଟା, ଯେଉଁଠି ଚାଉଳତୀ ବୋଲି ଜାଗାଟା, ସେଇ ଜାଗାଟାରେ ପ୍ରୋବ୍ଲେମ୍ ଟିକିଏ ଅଛି, ଯେଉଁଥିପାଇଁ କି ଆମର ବାରମ୍ବାର ସେଇଟା ଡିମାଣ୍ଡ ଆସିବା ସତ୍ତ୍ୱେ ସେଟାକୁ ଆମେ ଏବେ ଫଣ୍ଡିଂ ପାଇଁ ବ୍ୟବସ୍ଥା କରିକି ଏବେ ପ୍ରୋଜେକ୍ଟ ପଠାଇ ସାରିଛୁ, TSC ଆପ୍ରୁଭ୍ ହୋଇସାରିଛି, ଏବେ ଫଣ୍ଡିଂ ପାଇଁ ଯାଉଛି, ଅତି ଶୀଘ୍ର ସେଇଟା ଫଣ୍ଡିଂ ହେବ। ଧୀରେ ଧୀରେ ଜନପଦକୁ ଖାଇ ଖାଇ ଯାଉଛି ବିଶାଳ ସମୁଦ୍ର। ପ୍ରକୃତିର ଖେଳ ଭିତରେ ଏ ବିଚରା ମଣିଷମାନେ କେବଳ ନିଜ ପାଇଁ ବାଟ ଖୋଜିବାରେ ବ୍ୟସ୍ତ। ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନ ହେଲେ ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାଲେଶ୍ୱର ବାଲିଆପାଳରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ଗୋପବନ୍ଧୁ ସାହୁ ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।